ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ବହୁତ ଦୁଃଖଦ ଖବର ଆସିଛି। ବେଙ୍ଗଲୁରୁରେ ଗତକାଲି ଭୋର 3ଟାରେ ଛଅ ଜଣ ନାବାଳକ, ଯାହାର ବୟସ 18 ବର୍ଷରୁ କମ୍, ସେମାନେ ଘର ଲୋକଙ୍କୁ ନ ଜଣେଇ ଲୁଚିକି ଗୋଟେ କାର୍ ନେଇକି ବିରିୟାନୀ ଖାଇବା ପାଇଁ ଯାଇଛନ୍ତି। ଆଉ ରାସ୍ତାରେ କାର୍ର ସ୍ପିଡ଼ ରଖିଛନ୍ତି 160 ସ୍ପିଡ଼। 160 ସ୍ପିଡ଼ରେ ଯେତେବେଳେ ସେମାନେ ଗାଡ଼ି ଚଲାଇଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଛଅ ଜଣ ଯାକ ନାବାଳକ ସ୍ପଟ୍ ଡେଥ୍ କରିଯାଇଛନ୍ତି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ଘରେ ଯଦି ବି ସେମିତି କିଛି ଅଛି, ମାନେ କାର୍ ଅଛି ଆଉ ପିଲାମାନେ ବି କମ୍ ବୟସରେ ଅଛନ୍ତି ଆଉ କାର୍ ଚଲାଇବା ଜାଣିଛନ୍ତି, ତ ସାବଧାନ ରୁହନ୍ତୁ। ପିଲାମାନଙ୍କୁ କାର୍ ଠାରୁ ଦୂରେଇକି ରଖନ୍ତୁ ଆଉ ଏଇ ଘଟଣାଟି ବି ସେମାନଙ୍କୁ ଦେଖାନ୍ତୁ। ନ୍ୟୁଜ୍ ଚ୍ୟାନେଲରେ ଅପଡ଼େଟ୍ ଆସୁଛି। ମୁଁ ଏ ବ୍ଲଗ୍ଟି ବନେଇବାର ମୁଖ୍ୟ କାରଣ ଏହା କି ଏଇ ଯେଉଁ ଭିଡ଼ିଓଟି, ଏଇ ଯେଉଁ ନ୍ୟୁଜ୍ଟି ସମସ୍ତଙ୍କ ପାଖକୁ ପହଞ୍ଚୁ। ନ୍ୟୁଜ୍ ଚ୍ୟାନେଲ୍ ତ ପହଞ୍ଚଉଛନ୍ତି, କିନ୍ତୁ ମୁଁ ବି ବନେଇଲି କି ମୁଁ ମୋ ଚ୍ୟାନେଲରେ ଯେତିକି ଭିଉଅର୍ସ ଅଛନ୍ତି, ଯେତିକି ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମଧ୍ୟ ଏ ନ୍ୟୁଜ୍ଟି ଜାଣନ୍ତୁ ଆଉ ତାଙ୍କ ଘରେ ଯଦି କୌଣସି ଛୋଟ ପିଲା ଅଛନ୍ତି, ସେମାନେ ତାଙ୍କୁ ସାବଧାନରେ ରଖନ୍ତୁ। ଏଥିପାଇଁ ବ୍ଲଗ୍ଟି ବନେଇଛି। ଆପଣ ଆଉ ଥରେ ମଧ୍ୟ ମୁଁ କହିଦେଉଛି କି ଆପଣଙ୍କ ଘରେ ଯଦି ସେମିତି କିଛି ଛୋଟ ପିଲା ଅଛନ୍ତି ଆଉ କାର୍ ଅଛି, ସେମାନେ ଗାଡ଼ି ଚଲାଇବା ଜାଣିଛନ୍ତି, ଆପଣଙ୍କୁ ନ ଜଣେଇକି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଏ ନ୍ୟୁଜ୍ ଦେଖାନ୍ତୁ ଆଉ ସେମାନଙ୍କୁ କୁହନ୍ତୁ କି ଭାଇ, ଏମିତି ଗାଡ଼ି ଚଲାଇଲେ ଏମିତି ଅସୁବିଧା ହୁଏ। ଆପଣ ଅନୁମାନ କରନ୍ତୁ, 160 କିଲୋମିଟର ସ୍ପିଡ଼ରେ ସେମାନେ ଗାଡ଼ି ଚଲାଉଥିଲେ। ତ ବର୍ତ୍ତମାନ ତାଙ୍କର ଦୁର୍ଘଟଣା ହେଇଛି, ସ୍ପଟ୍ ଡେଥ୍ ହେଇଛି। ତାଙ୍କ ଘର ପରିବାରରେ ଯେଉଁ ଛଅଟି ଛୋଟ ଛୁଆଙ୍କର ମୃତ୍ୟୁ ହେଇଛି, ତାଙ୍କ ମା ବାବାଙ୍କ ଉପରେ ବର୍ତ୍ତମାନ କ'ଣ ବିତୁଥିବ? ତେଣୁ ଏତିକି କହିକି ମୁଁ ଆପଣଙ୍କ ଆଉ ସମୟ ଖରାପ କରୁନି। ଏତିକି କହିକି ରଖୁଛି। ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ବି କେୟାରଫୁଲି ରଖନ୍ତୁ।